ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରିଲୁ, କିଛି ମାର୍କେଟିଂ ଶୀତବସ୍ତ୍ର କରିବାର ଥିଲା। ତ ଶୁଣିବାକୁ ମିଳିଲା କି ଟେକ୍ନିକାଲ ପଡ଼ିଆରେ, ବାଲେଶ୍ୱର ଟାଉନ୍ ଉପରେ ନେପାଳୀ ମାର୍କେଟ ଆସିଛି। ତ ନେପାଳରୁ ବେସିକାଲି ସେମାନେ ଯେଉଁ ଆସନ୍ତି, ଷ୍ଟଲ୍ ଲଗାନ୍ତି, ଶୀତବସ୍ତ୍ର ପାଇଁ ଆସନ୍ତି। ତ ତାଙ୍କ ପାଖରେ ଭଲ କ୍ୱାଲିଟିରେ ଆଉ ଭଲ ପ୍ରାଇଜ୍ରେ ମିଳେ ବୋଲିକା ଶୁଣିବାକୁ ମିଳିଥିଲା। ତ ଆଜି ଆମେ ଯାଉଛୁ କି କେମିତି କ'ଣ ପ୍ରାଇଜ୍ରେ, କେମିତି କ'ଣ କ୍ୱାଲିଟିରେ ଜିନିଷ ମିଳୁଛି, ସେଇଟା ଦେଖିବା ପାଇଁ ଆଉ କିଛି କିଣାକୁଣି ମଧ୍ୟ କରିବା। ଆମର ରୁମ୍ଟା ସୁତେଇରେ କି ଅଛି। ତ ସୁତେଇରୁ ବାହାରିକି, ଆମ ରୁମ୍ରୁ ବାହାରିବା ରାସ୍ତାରେ ରେଲୱେ କ୍ରସିଂ ପଡ଼େ। ତ ଆଗରେ ଝାଡ଼େଶ୍ୱର ଆଇଟିଆଇ ରୁଟ୍ରେ କି ଆମେ କ୍ରସ୍ କରିବୁ। ବାଇପାସ୍ ରୁଟ୍ ଯେଉଁ ଅଛି, ଝାଡ଼େଶ୍ୱର ଆଇଟିଆଇ ଆଉ ଝାଡ଼େଶ୍ୱର କଲେଜ ଗୋଟେ ବାଉଣ୍ଡ୍ରି ଭିତରେ କି ରହିଛି ସେଇଟା। ସେଇ ତାର ବି କିଛି ମୁଁ ଭ୍ୟୁ ଦେଖେଇବା ପାଇଁ ଚାହିଁବି। ଏ ଆପଣ ଦେଖିପାରୁଥିବେ, ଝାଡ଼େଶ୍ୱର ଆଇଟିଆଇ ଯେଉଁ ଲେଖା ହେଇଛି, ଏଇଟା ହେଉଛି ଝାଡ଼େଶ୍ୱର ବାଉଣ୍ଡ୍ରିଟା। ଏଇଟା ଝାଡ଼େଶ୍ୱର ଆଇଟିଆଇ ଅଛି। ଆଗରେ ଏଇଟା ଯେଉଁଟା ଦେଖାହେଉଛି, ଏଇଟା ହେଉଛି ଝାଡ଼େଶ୍ୱର କଲେଜ। ତ ତାର ମେନ୍ ଗେଟ୍ ପାଖକୁ ମୁଁ ନେଇଯାଉଛି, ଆପଣଙ୍କୁ ଦେଖେଇବି କି ତାର ମେନ୍ ଗେଟ୍ଟା କେମିତି କ'ଣ ଅଛି। ଦେଖିପାରୁଥିବେ ତା ଭିତରେ କେମିତି କ'ଣ ଅଛି। ଇଏ ଏଇଟା ହେଉଛି ତାର ମେନ୍ ଗେଟ୍ ଅଛି। ତ ଏମିତି କିଛି ଅଛି ଝାଡ଼େଶ୍ୱର ଆଇଟିଆଇ ଆଗରେ। ବିର୍ଲା ଟାୟାରର ବି ବାଉଣ୍ଡ୍ରି ଅଛି, ମୁଁ ସେଇଟା ବି କିଛି। ଏଇଟା ଯେଉଁ ଦେଖୁଛନ୍ତି, ବିର୍ଲା ଟାୟାରର କି ସାଇଡ଼୍ ଭ୍ୟୁ କିଛି ମୁଁ ନେବା ପାଇଁ ଚାହିଁଥିଲି। ତ ପାଚେରୀ ଏପଟରେ ରହିକିନା ବାଇକ୍ରେ ଯିବା ଟାଇମ୍ରେ ଏଇ ଭ୍ୟୁ ଗୁଡ଼ାକ ମୁଁ ନେଇଥିଲି। ତ ମୋ ଦେଖୁଛନ୍ତି, ବାମପଦା ଛକ ଅଛି। ତ ଏଇଟା ହେଉଛି ମେନ୍ ରୋଡ଼ ସହିତ କନେକ୍ଟ ଅଛି। ରାସ୍ତା କାମ ଚାଲିଛି, ସେଇଥିପାଇଁ ରାସ୍ତା ଟିକେ ଖରାପ ଅଛି। ଏଇଟା ପୁରା ଚାରି ଛକି ଅଛି। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ସିକ୍ୟୁରିଟି ମାନେ ଆସିକି ରହୁଛନ୍ତି, ମାନେ ଟ୍ରାଫିକ୍ ଟିକେ ମ୍ୟାନେଜମେଣ୍ଟ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ପୋଲିସ ଲାଇନ୍ ଛକ। ଟ୍ରାଫିକ୍ ଯେଉଁ ଟ୍ରାଫିକ୍ ଛକଟା ଅଛି, ସେଇଠି ଆମେ ପହଞ୍ଚିଲୁ। ଏଠି ଗୋଟେ ମନ୍ଦିର ବି ଅଛି। କେତେ ଭିଡ଼ ଅଛି ଆପଣ ଦେଖିପାରୁଥିବେ। ବାଲେଶ୍ୱର ଟାଉନ୍ ଉପରେ ରାତିରେ କି କେତେ ଭିଡ଼ ରହୁଛି। ଏଇଟା ହେଉଛି କିଛି ବାଲେଶ୍ୱରର କି କିଛି ଭ୍ୟୁ ଅଛି ରାତି ଟାଇମ୍ର। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ତାର ହେଉଛି ମେନ୍ ଗେଟ୍ ଅଛି, ଯେଉଁ ନେପାଳୀ ମାର୍କେଟର ମେନ୍ ଗେଟ୍। ତାଙ୍କ ବାଉଣ୍ଡ୍ରି ଅଲଗା ରହିଛି। ଏଇ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ଏଇଟା ଖୋଲା ଲୋକମାନେ, ଲୋକାଲ ଲୋକ ଏଇଟା ମାର୍କେଟ, ମାନେ ଯେଉଁ ଶୀତବସ୍ତ୍ର ବିକୁଛନ୍ତି। ଆଗରେ ଯେଉଁଟା ଅଛି ମୁଁ ଦେଖେଇବି। ଏଇଟାରେ କିଛି ୟାଙ୍କ ପାଖରେ ବି କିଛି ବସ୍ତ୍ର ରହୁଛି। ତ ଆପଣ ଏଠୁ ଚାହିଁଲେ ବି ନେଇପାରିବେ। କିନ୍ତୁ ନେପାଳୀ ମାର୍କେଟ ଭିତରକୁ ପଶିଲା ମାନେ ତାଙ୍କର ଯେଉଁ ପ୍ରାଇସ୍ ରହିବ, ପୁରା ଫିକ୍ସ ପ୍ରାଇସ୍ ରହିବ। ଦେଖିପାରୁଥିବେ, ଏଇଟା ହେଉଛି ନେପାଳୀ ମାର୍କେଟ ଷ୍ଟଲ୍ ନୁହଁ। ଏଗୁଡ଼ା ଯେଉଁ ଅଛି, ଏଇଟା ହେଉଛି ବାହାରେ କି ରହିଛି, ଯେଉଁ ରହିଛି ସବୁ କମ୍ବଳ ଫମ୍ବଳ ରହିଛି ସେଗୁଡ଼ା। ଏଇଟା ତାଙ୍କର ନେପାଳୀ ମାର୍କେଟର ମେନ୍ ଗେଟ୍। ଦି ସାଇଡ଼୍ରେ କି ତାଙ୍କ ପାର୍କିଂ ପାଇଁ ବ୍ୟବସ୍ଥା କରିଛନ୍ତି, କିଛି ବାଉଣ୍ଡ୍ରି ଘେରିକିନା ରଖିଛନ୍ତି। ତାଙ୍କର ଫ୍ଲାଗ୍, ମାନେ ତାଙ୍କର ଯେଉଁଟା ନେପାଳରେ କି ଯେଉଁଟା ଫ୍ଲାଗ୍ ରହୁଛି, ତ ସେଇଟା ବି ସେମାନେ ଲଗେଇଛନ୍ତି ଚାରିପଟରେ ଆଉ ସିସିଟିଭି ସର୍ଭିଲାନ୍ସ ଭିତରେ କି ରଖିଛନ୍ତି। ଦେଖିପାରୁଥିବେ, ମୁଁ କିଛି ଭ୍ୟୁ ନେବା ପାଇଁ ଚାହିଁଥିଲି। ତ ଏମିତି ତାଙ୍କର ଏଣ୍ଟ୍ରାନ୍ସଟା ରହିଛି। ତ ମୁଁ ଆଗରେ ଯାଇକିନା ଦେଖାଉଛି ଆପଣଙ୍କୁ, ଏଣ୍ଟ୍ରାନ୍ସରେ ଭିତରକୁ ଗଲା ପରେ କେମିତି କ'ଣ ତାଙ୍କର ଲୋକେସନ୍ ଦେଇକି ବସିଛନ୍ତି, ସବୁ ଜିନିଷ ଗୁଡ଼ାକ ବିକ୍ରି ହେଉଛି। ଦେଖିପାରୁଥିବେ, ମୁଁ ତ ଯେତିକି ଦେଖିଲି କି ଜିନିଷ ଗୁଡ଼ାକ ବହୁତ ଭଲ କ୍ୱାଲିଟିରେ ଅଛି। ପ୍ରାଇଜ୍ ହିସାବରେ ବହୁତ ଭଲ କ୍ୱାଲିଟିରେ କି ଅଛି। ତାଙ୍କ ମାନେ ସେମାନେ ପ୍ରତ୍ୟେକ ଷ୍ଟଲ୍ରେ କି ମେନ୍ ଓମେନ୍ ସବୁ ମାନେ ମିଶିକିନା କାମ କରୁଛନ୍ତି। ଦେଖିପାରୁଥିବେ, ଭଲ ଭଲ ଜ୍ୟାକେଟ୍ ବି ରହିଛି। ଛୋଟ ଛୁଆଙ୍କର ଜ୍ୟାକେଟ୍, ବଡ଼ ପିଲାଙ୍କର ବି ଜ୍ୟାକେଟ୍ ରହିଛି। ତ ଷ୍ଟଲ୍ ଏମିତି ବି ବହୁତ ଭଲ ଅଛି। ମୁଁ ମାନେ ତାଙ୍କ ସହିତ ପର୍ସନାଲି ଚେକ୍ କରିକି ଦେଖିଲି କି ଯେଉଁ ମାନେ କ୍ୱାଲିଟି ବହୁତ ଭଲ ରହିଛି। ପ୍ରାଇଜ୍ ହିସାବରେ ତ କ୍ୱାଲିଟି ବହୁତ ବେଷ୍ଟ ରହିଛି। ଆପଣମାନେ ନେବା ପାଇଁ ଯଦି ଚାହୁଁଛନ୍ତି, ତ ତାହେଲେ ଟେକ୍ନିକାଲ ପଡ଼ିଆକୁ ଯାଇକିନା ନିଜ ପସନ୍ଦରେ ଜିନିଷ କିଣିପାରିବେ। ଆମେ ତ ଯାଇଥିଲୁ, ଆମେ ବହୁତ କିଛି ଜିନିଷ ନେଇକି ଆସିଲୁ। ତ କିଛି ମାନେ କିଣୁଥିବା ସମୟରେ କି କିଛି ଭିଡ଼ିଓ ମୁଁ କ୍ଲିପ୍ ନେଇଥିଲି, ତ ସେଇଟା ବି ମୁଁ ପକେଇଛି, ଆପଣ ଦେଖିପାରୁଥିବେ। ତ ମୋର ରୁମମେଟ୍ରେ କି ତାଙ୍କ ବୋଉଙ୍କ ପାଇଁ ସେ ଗୋଟେ ଷ୍ଟଲ୍ ନେବା ପାଇଁ ଚାହୁଁଥିଲେ, ସଲ୍, ସରି, ସଲ୍ ନେବା ପାଇଁ ଚାହୁଁଥିଲେ। ତ ସେ ସଲ୍ଟା ଦେଖୁଛନ୍ତି ଆଉ ସାଇଜ୍ରେ ବହୁତ ବଡ଼ ସଲ୍ ଅଛି ଏଇଟା। ଖୋଲା ମାର୍କେଟରେ କେମିତି କ'ଣ ପ୍ରାଇଜ୍ ଆସୁଛି, ତ ମୁଁ ତ ଜାଣିନି। ଏମିତି କିଛି କିଣାକୁଣି ଥିଲା ଆମମାନଙ୍କର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।